बयस एमिति बुझिब केमिति राम नाम सत्य है हरि नाम सत्य है भाग भाग लूची की भाग पियोनो गिटार की भाग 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 ଆଉ ଭାଙ୍ଗିବୁ ବଲ ଖେଳୁଛି ବର୍ଷାରେ ବଲ ଖେଳ ବଲ କରୁଛୁ ମାରୁଛୁ କଣ ପାଇଁ ମାରୁ ମାରିଦବ ନା କଣ କଣ ହେଇଛି କହିଲ କଣ ହେଇଛି ଦେଖ କାଉ ବାପା ପୁଅ ଦି ଜଣ ଯାକ ମିଶିକି ଘରଟାକୁ ଖରାପ କରିଦେବେ ଘରଟାକୁ ଦି ଜଣ ମିଶିକି ନଷ୍ଟ କରୁଛୁ